ଜୟ ଜଗନ୍ନାଥ। ଆମେ ଏ ଭିଡ଼ିଓରେ ଓଟିଇଟି 2022 ପେପର 1ରେ ଆମର ପରିବେଶ ବିଜ୍ଞାନ ଓ ଏନଭାରମେଣ୍ଟାଲ ସାଇନ୍ସରୁ ଯେଉଁ 30ଟି କୋଶ୍ଚିନ୍ ଆସିଥିଲା, ସେଇ 30ଟି କୋଶ୍ଚିନ୍ର କୋଶ୍ଚିନ୍ ଏବଂ ଆମେ ଆନ୍ସରକୁ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି ଆମର, ଟିକେ, ପ୍ରଥମ କୋଶ୍ଚିନ୍ ଆମର ଦେଇଛି, କେବେ ଓ କେଉଁଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ, ଟିକେ, କେବେ ଓ କେଉଁଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ସ୍ୱରାଜ ଶବ୍ଦ ଦାଦାଭାଇ ନାରୋଜୀ ଦ୍ୱାରା ପ୍ରଥମେ ବ୍ୟବହୃତ ହୋଇଥିଲା? ଓକେ, କେବେ ଓ କେଉଁଠାରେ ହେଇଥିଲା? ଆମର ହେଇଥିଲା କେବେ ଜାଣିଛନ୍ତି ନା? 1904 ମସିହା ବମ୍ବେରେ ହେଇଥିଲା। 1904 ମସିହାରେ ବମ୍ବେରେ ପ୍ରଥମେ କ'ଣ କରାହେଇଥିଲା? ସ୍ୱରାଜ ଶବ୍ଦକୁ ପ୍ରଥମେ ବ୍ୟବହୃତ କରାଯାଇଥିଲା କଂଗ୍ରେସ ଅଧିବେଶନରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଲା, ହିମାଳୟର ଉତ୍ତର ସୀମା ଡେସ୍ ଭାବରେ ଜଣାଶୁଣା। ହିମାଳୟର ଉତ୍ତର ସୀମାଟି ଡେସ୍ ଭାବରେ ଜଣାଶୁଣା। ଆମର ହିମାଳୟର ଉତ୍ତର ସୀମାକୁ କ'ଣ କୁହାଯାଏ? ହିମାଦ୍ରି କୁହାଯାଏ ନା ହିମାଚଳ ନା ଶିବାଲିକ ନା ଉପରୋକ୍ତ କୌଣସି? କୌଣସି ତ ନୁହଁ। ହିମାଦ୍ରି କୁହାଯାଏ ପିଲାମାନେ। ଆମର ଉତ୍ତର ସୀମାକୁ କ'ଣ କୁହାଯାଏ? ହିମାଳୟର ଉତ୍ତର ସୀମାକୁ କୁହାଯାଏ ହିମାଦ୍ରି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁ ପରିବେଶ ଅଧ୍ୟୟନର ପ୍ରକୃତି ଅନ୍ୱେଷଣ ପଦ୍ଧତିର ଏକ ଉପକାରିତା ନୁହେଁ? ସରି, କେଉଁଟି ପରିବେଶ ଅଧ୍ୟୟନର ପ୍ରକୃତି ଅନ୍ୱେଷଣ ପଦ୍ଧତିର ଏକ ଉପକାରିତା ନୁହେଁ? ପରିବେଶ ଅଧ୍ୟୟନର ପ୍ରକୃତି ଅନ୍ୱେଷଣ ପଦ୍ଧତିର ଗୋଟିଏ ଉପକାରିତା ନୁହେଁ। ପିଲାମାନେ ନିଜେ ତଥ୍ୟ ଏବଂ ପ୍ରମାଣ ଖୋଜି ଅନୁକଳ୍ପନା ଠିକ୍ କି ଭୁଲ ନିର୍ଦ୍ଧାରଣ କରନ୍ତି। ପିଲାମାନେ ଏହି ପଦ୍ଧତିରେ ଦୈନନ୍ଦିନ ସମସ୍ୟା ସମାଧାନର ଉପାୟ ଖୋଜିବାର ଦକ୍ଷତା ହାସଲ କରନ୍ତି। ଏହି ପଦ୍ଧତି ଅଳ୍ପ ସମୟ, ଅଳ୍ପ ଅର୍ଥ ଓ ଅଳ୍ପ ପରିଶ୍ରମରେ ଅଧିକ ତଥ୍ୟ ସଂଗ୍ରହ ସହାୟକ ହୁଏ। ଅଳ୍ପ ସମୟରେ, ଅର୍ଥରେ ଆଉ ପରିଶ୍ରମରେ, ଅଳ୍ପ ଅଳ୍ପ ଇଏରେ ଅଧିକ ତଥ୍ୟ ସଂଗ୍ରହ ହୁଏ। ଏହି ପଦ୍ଧତି ମାଧ୍ୟମରେ ପିଲାମାନଙ୍କର ବୈଜ୍ଞାନିକ ମନୋବୃତ୍ତି ବା ଅନ୍ୱେଷଣ ମନୋବୃତ୍ତି ବଢ଼େ। କୋଉଟି ନୁହଁ ସେ କହିଛି? ପିଲାମାନେ ନିଜେ ତଥ୍ୟ, ଦେଖନ୍ତୁ, ଏ ତିନିଟି ଯାକ ଅପସନ୍ ଭଲକି ପଢ଼ନ୍ତୁ, କେଉଁଠି ହବନି। ଦେଖନ୍ତୁ, କୋଉଠି ହବନି? ଏହି ପଦ୍ଧତି ଅଳ୍ପ ସମୟ, ଅର୍ଥ ଓ ପରିଶ୍ରମରେ ଅଧିକ ତଥ୍ୟ ସଂଗ୍ରହରେ ସହାୟକ ହୁଏ। ଏଇଟି ଗୋଟିଏ ଉପକାରିତା ନୁହେଁ। ପ୍ରକୃତି ଅନ୍ୱେଷଣ ପଦ୍ଧତିର ଏକ ଉପକାରିତା ଏଇଟି ନୁହେଁ। ଏଇ ତିନିଟି ଉପକାରିତା ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଲା, କ୍ୱେଶ୍ଚିନ୍ ନମ୍ବର 124। ନ୍ୟୁନତମ ଶିକ୍ଷଣ ସ୍ତରରେ ପରିବେଶ ଅଧ୍ୟୟନରେ ବିଭିନ୍ନ ଶ୍ରେଣୀରେ ପରିବେଶର ବିଭିନ୍ନ ଦକ୍ଷତା ଉପରେ ଗୁରୁତ୍ୱାରୋପ କରାଯାଇଛି ଏବଂ ସେହି ସବୁ ଦକ୍ଷତାକୁ ଡେସ୍ ପଦ୍ଧତି ମାଧ୍ୟମରେ ହାସଲ କରାଯାଇଛି। ନ୍ୟୁନତମ ଶିକ୍ଷଣ ସ୍ତରରେ ପରିବେଶ ଅଧ୍ୟୟନରେ ବିଭିନ୍ନ ଶ୍ରେଣୀରେ ପରିବେଶର ବିଭିନ୍ନ ଦକ୍ଷତା ଉପରେ ଗୁରୁତ୍ୱାରୋପ କରାଯାଇଛି ଏବଂ ସେହି ସବୁ ଦକ୍ଷତାକୁ ଡେସ୍ ପଦ୍ଧତି ମାଧ୍ୟମରେ ହାସଲ କରାଯାଇଛି। କେଉଁ ପଦ୍ଧତି ଦ୍ୱାରା ନ୍ୟୁନତମ ଶିକ୍ଷଣ ସ୍ତର ବିଭିନ୍ନ ଶ୍ରେଣୀରେ ପରିବେଶର ବିଭିନ୍ନ ଦକ୍ଷତା ଉପରେ ଗୁରୁତ୍ୱାରୋପ କରାଯାଇଛି? କେଉଁ ପଦ୍ଧତି ଦ୍ୱାରା? ଆମର ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା। କେଉଁ ପଦ୍ଧତି ଦ୍ୱାରା? ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା। କିଏ ଆମ ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ? କିଏ ଆମ ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ? ନ୍ୟାୟପାଳିକା, ସରକାର, କାର୍ଯ୍ୟପାଳିକା ନା ବିଧାନମଣ୍ଡଳ? କିଏ ହେବ ଆମର ଅନ୍ତିମ ବ୍ୟାଖ୍ୟାକାରୀ? ନ୍ୟାୟପାଳିକା ଆମର ଅନ୍ତିମ ବ୍ୟାଖ୍ୟାକାରୀ ହେବେ। ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକ କେଉଁ ସଂଶୋଧିତ ଆଇନ ବଳରେ ସୃଷ୍ଟି ହୋଇଥିଲା? ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକ କେଉଁ ସଂଶୋଧିତ ଆଇନ ବଳରେ? 62, 42 ଏବଂ 43, 46, 86 ଏବଂ 87, 63 ଏବଂ 64, 73 ଏବଂ 74। କେଉଁଠି ହେବ? ଆମର 73 ଓ 74ତମ ସଂଶୋଧନ ଯେତେବେଳେ ହେଲା, କନଷ୍ଟିଟ୍ୟୁସନ ଏମେଣ୍ଡମେଣ୍ଟ ଆକ୍ଟ ହେଲା, ଆସିଲା 73ତମ ଆଉ 74ତମ, ସେତେବେଳେ ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକ, ସଂଶୋଧିତ ଅନୁଷ୍ଠାନ ଗୁଡ଼ିକ ଆସିଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁ ଶିକ୍ଷାବିତ୍ଙ୍କ ମତରେ ସାମାଜିକ ପାଠ ସାମାଜିକ ବିଜ୍ଞାନର ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଶିକ୍ଷାର୍ଥୀମାନଙ୍କୁ ବହୁବିଧ ଅନୁଭୂତି ଯୋଗାଇ ଦେବା ଉଚିତ? କିଏ କହିଥିଲେ? ଆମର କିଏ କହିଥିଲେ ଏଇଟା? ଜନ୍ ଓ ମିସାଇଲ କହିଥିଲେ। ଜନ୍ ଓ ମିସାଇଲ କହିଥିଲେ ଏଇଟାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର, ନିମ୍ନଲିଖିତ ବୈଶିଷ୍ଟ୍ୟ ମଧ୍ୟରୁ କେଉଁଟି ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ନିମନ୍ତେ ଆବଶ୍ୟକ ନୁହଁ? ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ନିମନ୍ତେ କେଉଁଟି ଆବଶ୍ୟକ ନୁହଁ ବୋଲି ଦେଲା ସେ। ଓକେ, ଏହା ପିଲାମାନଙ୍କ ମଧ୍ୟରେ ଆବଶ୍ୟକୀୟ ମୂଲ୍ୟବୋଧ ଉଦ୍ରେକ କରିବା ଉଚିତ। ତାପରେ ଦେଲା, ଏଇଟା ଆବଶ୍ୟକ ହେବ। ଓକେ, ଏହା ପିଲାମାନଙ୍କ ମଧ୍ୟରେ ଆବଶ୍ୟକ ମୂଲ୍ୟବୋଧ ଉଦ୍ରେକ କରିବ। ଶିକ୍ଷାଦାନ, ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ଆବଶ୍ୟକ ହେବ। ଶିକ୍ଷଣ ଉଦ୍ଦେଶ୍ୟପୂର୍ଣ୍ଣ ଓ ବାସ୍ତବ ହେବା ଆବଶ୍ୟକ, ଏ ମଧ୍ୟ ଠିକ୍ ହେବ। ଏହା ଶିକ୍ଷକଙ୍କ ପରୀକ୍ଷଣ ବା ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଇଥାଏ। ଏଇଟା ଶିକ୍ଷକ ପରୀକ୍ଷଣ ବା ପ୍ରଦର୍ଶନକୁ ଗୁରୁତ୍ୱ, ଦେଖିବା ଟିକେ ଛାଡ଼ିଥିବା ଏଇଟାକୁ। ପିଲାମାନଙ୍କ ପାଇଁ ଅନ୍ୱେଷଣ, ତଥ୍ୟ ଉପସ୍ଥାପନ, ସ୍ୱଶିକ୍ଷଣ, ସ୍ୱମୂଲ୍ୟାୟନର ସୁଯୋଗ ସୃଷ୍ଟି କରିବା ଆବଶ୍ୟକ, ଏଇଟା ମଧ୍ୟ ଠିକ୍ ହେବ, ପଦ୍ଧତି ନିମନ୍ତେ ଆବଶ୍ୟକ। କିନ୍ତୁ ଆମର ଶିକ୍ଷକଙ୍କ ପରୀକ୍ଷଣ ବା ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଇଥାଏ ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ନିମନ୍ତେ, ଏଇଟା ଆବଶ୍ୟକ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ବିଜ୍ଞାନ କ୍ଲବର ଲକ୍ଷ୍ୟ ଅନ୍ତର୍ଭୁକ୍ତ ନୁହେଁ? ବିଜ୍ଞାନ କ୍ଲବର ଲକ୍ଷ୍ୟ ଅନ୍ତର୍ଭୁକ୍ତ ନୁହଁ କେଉଁଟି? ଦେଲା, ବୈଜ୍ଞାନିକ ମନୋବୃତ୍ତି ବିକାଶ ସାଧନ କରିବ, ଏଇ ବିଜ୍ଞାନ କ୍ଲବର ଲକ୍ଷ୍ୟ। ଉଦ୍ଭିଦର ଚେର, ପତ୍ର, ଫଲ, ଫଳ, ଫୁଲ, ଫଳମୂଳ, ଚେର, ପତ୍ର, ଫଳମୂଳ ଆଦିର ନମୁନା ବୈଜ୍ଞାନିକ ପଦ୍ଧତିରେ ସଂରକ୍ଷିତ କରି ରଖିବା, ଏଇଟା ଡାଉଟ୍ ଲାଗୁଛି। ଓକେ, ଦୈନନ୍ଦିନ ଜୀବନରେ ବିଜ୍ଞାନର ପ୍ରୟୋଗ ଦକ୍ଷତାର ବିକାଶ କରିବ, ଠିକ୍। ପିଲାମାନଙ୍କ ମଧ୍ୟରେ ପର୍ଯ୍ୟବେକ୍ଷଣ, ପରୀକ୍ଷଣ ଆଦିର ଦକ୍ଷତା ବିକାଶ କରାଇବ, ଏ ମଧ୍ୟ ଠିକ୍। କିନ୍ତୁ ଆମର ବିଜ୍ଞାନ କ୍ଲବରେ ଏସବୁ ସଂରକ୍ଷଣ କରିକି ରଖିବା ନାହିଁ, ତାର ଲକ୍ଷ୍ୟ ନୁହଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମର, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ପାଠ ଯୋଜନାରେ ଅନ୍ତର୍ଭୁକ୍ତ କେଉଁ କାର୍ଯ୍ୟାବଳୀକୁ ଦର୍ଶାଏ? ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ପାଠ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କେଉଁ କାର୍ଯ୍ୟାବଳୀକୁ ଦର୍ଶାଏ? ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତ କାର୍ଯ୍ୟାବଳୀ, ଶିକ୍ଷାଦାନ ଶିକ୍ଷଣ ସମୟରେ ପରିଚାଳନା, ଶିକ୍ଷାଦାନ ଶିକ୍ଷଣ ପରବର୍ତ୍ତୀ ପ୍ରକ୍ରିୟା, କୌଣସିଟି ନୁହଁ। ୟାର ସଠିକ୍ ଉତ୍ତର ହେବ ପିଲାମାନେ, ପାଠ ଯୋଜନାର ଅନ୍ତର୍ଭୁକ୍ତ କେଉଁ କାର୍ଯ୍ୟାବଳୀକୁ ଦର୍ଶାଏ? ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତ କାର୍ଯ୍ୟାବଳୀ। ଓକେ, ୟାକୁ ଦର୍ଶାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମର, ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା, ସରି, ଭାରତଙ୍କ ରାଷ୍ଟ୍ରପତି ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ କେଉଁ ପ୍ରକ୍ରିୟା ଦ୍ୱାରା କରାଯାଇପାରିବ? ନ୍ୟାୟିକ, ଅର୍ଦ୍ଧନ୍ୟାୟିକ, ବିଧାନମଣ୍ଡଳ ପ୍ରକ୍ରିୟା, କାର୍ଯ୍ୟପାଳିକା ପ୍ରକ୍ରିୟା। କେଉଁ ପ୍ରକ୍ରିୟା ଦ୍ୱାରା କରାଯାଇପାରିବ? ଆମର ଅର୍ଦ୍ଧନ୍ୟାୟିକ ପ୍ରକ୍ରିୟା ଦ୍ୱାରା କରାଯାଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ କେଉଁ ରାଜ୍ୟରେ ଶୀତ ଋତୁରେ ସର୍ବୋଚ୍ଚ ବୃଷ୍ଟିପାତ ହୁଏ? ଶୀତ ଋତୁରେ ସବୁଠୁ ଅଧିକ ବୃଷ୍ଟିପାତ ହେବ ମିଜୋରାମରେ, ଉତ୍ତରାଖଣ୍ଡରେ, ତାମିଲନାଡୁରେ ନା ବିହାରରେ? କେଉଁ ରାଜ୍ୟରେ ସବୁଠାରୁ ଉଚ୍ଚ ଅଧିକ ବୃଷ୍ଟିପାତ ହେବ? ତାମିଲନାଡୁରେ ହେବ। କେଉଁଠି ହେବ? ଆମର ତାମିଲନାଡୁରେ ଶୀତ ଦିନରେ ଅଧିକ ବୃଷ୍ଟିପାତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସୂର୍ଯ୍ୟ ଭୂଲମ୍ବ ଭାବରେ ଡେସ୍ ଉପରେ ରହିଲେ ସମଦିବାରାତ୍ରି ହୁଏ। ଭୂଲମ୍ବ ଭାବରେ କାହା ଉପରେ ରହିଲେ ସମଦିବାରାତ୍ରି ଦିବସ ହୁଏ? ମକର କ୍ରାନ୍ତି, କର୍କଟ କ୍ରାନ୍ତି, ମେରୁ, ବିଷୁବ ରେଖା। କାହା ଉପରେ ରହିଲେ ହେବ? ଆମର ବିଷୁବ ରେଖା ଉପରେ ରହିଲେ ହେବ। ବିଷୁବ ରେଖା ଉପରେ ଯଦି ସୂର୍ଯ୍ୟ ଭୂଲମ୍ବ ଭାବରେ ରହିବ, ତାହେଲେ ସମଦିବାରାତ୍ର ଦିବସ ହୁଏ। ସେଦିନ ଦିନ 12 ଘଣ୍ଟା, ପରଫେକ୍ଟ 12 ଘଣ୍ଟା, ରାତି ପରଫେକ୍ଟ 12 ଘଣ୍ଟା ହେବ। କୁହନ୍ତୁ, ବର୍ଷରେ କେଉଁ କେଉଁ ଦିନ ସମଦିବାରାତ୍ର ଦିବସ ପଡ଼େ? 2 ଦିନ ପଡ଼େ। କେଉଁ କେଉଁ ଦିନ ପଡ଼େ ଆପଣ କହିବେ। ଯେତେବେଳେ କୌଣସି ବସ୍ତୁ ପୃଥିବୀ ପୃଷ୍ଠକୁ ମୁକ୍ତ ଭାବରେ ପଡ଼େ, ସେତେବେଳେ ଏହାର ସମୁଦାୟ ଶକ୍ତିରେ କି ପରିବର୍ତ୍ତନ ହୁଏ? କୌଣସି ବସ୍ତୁ ପୃଥିବୀ ପୃଷ୍ଠକୁ ମୁକ୍ତ ଭାବରେ ପଡ଼ିବ, ସେତେବେଳେ ଏହାର ସମୁଦାୟ ଶକ୍ତିରେ କି ପରିବର୍ତ୍ତନ ହେବ? ସମୁଦାୟ ଶକ୍ତି ହ୍ରାସ ହେବ, ପ୍ରଥମେ ବୃଦ୍ଧି ପାଇ ପରେ ପରେ ହ୍ରାସ ହେବ, ନା ସ୍ଥିର ରହିଥିବ, ନା ବୃଦ୍ଧି ପାଇଥାଏ? କ'ଣ ହେବ? ଆମର ସ୍ଥିର ରହିବ। ଓକେ, ସମୁଦାୟ ଶକ୍ତି କ'ଣ ହେବ? ସ୍ଥିର ରହିବ। ନିମ୍ନଲିଖିତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନର ଏକ ଉଦାହରଣ? ଭୌତିକ ପରିବର୍ତ୍ତନ, ଇନ୍ଧନ ଜଳିବା ରାସାୟନିକ, ଜଳର ବୈଦ୍ୟୁତିକ ବିଶ୍ଳେଷଣ ଆମର ରାସାୟନିକ ପରିବର୍ତ୍ତନ, ସାଧାରଣ ଚିନିକୁ ପାଣିରେ ଦ୍ରବୀଭୂତ କରାଇବା ଏଇଟା ଭୌତିକ, ଫଳ ପାଚିବା ଏ ରାସାୟନିକ। ତ ଭୌତିକ ପରିବର୍ତ୍ତନର ଏକ ଉଦାହରଣ ହେବ ସାଧାରଣ ଚିନିକୁ ପାଣିରେ ଦ୍ରବୀଭୂତ କରାଇବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 136 ନମ୍ବର କ୍ୱେଶ୍ଚିନ୍। ଏକ ବଳ 1 କିଗ୍ରା ବସ୍ତୁର ଗତି 4 ମିଟର ପ୍ରତି ସେକେଣ୍ଡରୁ 8 ମିଟର ପ୍ରତି ସେକେଣ୍ଡକୁ ବଢ଼େ। ଏକ ବଳ 1 କିଗ୍ରା ବସ୍ତୁର ଗତି 4 ମିଟର ପ୍ରତି ସେକେଣ୍ଡରୁ 8 ମିଟର ସେକେଣ୍ଡକୁ ବଢ଼ାଇଥାଏ। ଏହାଦ୍ୱାରା କେତେ ପରିମାଣର କାର୍ଯ୍ୟ ସମ୍ପାଦିତ ହୁଏ? କେତେ ପରିମାଣର କାର୍ଯ୍ୟ ସମ୍ପାଦିତ ହେବ? ୟାକୁ ଆମେ ଯଦି କାଲକୁଲେସନ୍ କରିବା, ୟା ପାଇଁ ସମୟ ନେବାନି, ପରେ ମୁଁ ଆ ପାଇଁ ଭିଡ଼ିଓ ବନେଇବି। ତ ୟାର ସଠିକ୍ ଉତ୍ତର ଆସିବ 24 ଜୁଲ୍। କେଉଁମାନେ 24 ଜୁଲ୍ କହିଥିଲେ, ସେମାନେ କ'ଣ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ନିମ୍ନସ୍ଥ ମଧ୍ୟରୁ କେଉଁଟି କ୍ଷେତ୍ର ପର୍ଯ୍ୟଟନ କୌଶଳର ବୈଶିଷ୍ଟ୍ୟ ନୁହେଁ? ଏ ଭିତରୁ କେଉଁଟା କ୍ଷେତ୍ର ପର୍ଯ୍ୟଟନ କୌଶଳର ବୈଶିଷ୍ଟ୍ୟ ହେବ ନାହିଁ? ଆମର କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନସ୍ଥ ମଧ୍ୟରୁ କେଉଁଟି କ୍ଷେତ୍ର ପର୍ଯ୍ୟଟନ କୌଶଳର ବୈଶିଷ୍ଟ୍ୟ ହେବ ନାହିଁ? ଏହା ଶିକ୍ଷାର୍ଥୀମାନଙ୍କୁ ବାସ୍ତବ ଅନୁଭୂତି ପ୍ରଦାନ କରେ ଏବଂ ଶିକ୍ଷଣ ବସ୍ତୁକୁ ଗ୍ରହଣରେ ସାହାଯ୍ୟ କରେ। ଏହା ଶିକ୍ଷଣ ପରିସ୍ଥିତିରେ ଅଧିକ ଇନ୍ଦ୍ରିୟାନୁଭୂତି ଗ୍ରହଣ କରେ। ଏହା ଘୋଷା ପଦ୍ଧତିରୁ ମୁକ୍ତ ପ୍ରଦାନ କରେ ଏବଂ ବାସ୍ତବ ଅନୁଭୂତି ପ୍ରଦାନ କରେ। ଏହା ପିଲାମାନଙ୍କର ଜଟିଳ ଭାବନାର ବିକାଶ କରିଥାଏ। ସେ କ'ଣ ଦେଇଛି? କେଉଁଟି କ୍ଷେତ୍ର ପର୍ଯ୍ୟଟନ କୌଶଳର ବୈଶିଷ୍ଟ୍ୟ ନୁହଁ କହିଛି। କୋଉଟା ହେବ ୟାର ସଠିକ ଉତ୍ତର? ଦେଖ, ଭଲକି ଦେଖ, କୋଉଟା ହବ ନାହିଁ। ଏହା ଶିକ୍ଷାର୍ଥୀମାନଙ୍କୁ ବାସ୍ତବ ଅନୁଭୂତି ପ୍ରଦାନ କରେ, ଏ ଠିକ୍ ହେବ। ଶିକ୍ଷଣ ବସ୍ତୁକୁ ଗ୍ରହଣରେ ସାହାଯ୍ୟ କରେ। ଏହା ଶିକ୍ଷଣ ପରିସ୍ଥିତିରେ ଅଧିକ ଇନ୍ଦ୍ରିୟାନୁଭୂତି ଗ୍ରହଣ କରେ, ପର୍ଯ୍ୟଟନ ଦ୍ୱାରା ଅଧିକ ଇନ୍ଦ୍ରିୟାନୁଭୂତି ଦେବ। ଓକେ, ଏହା ଘୋଷା ପଦ୍ଧତିରୁ ମୁକ୍ତ ପ୍ରଦାନ କରେ, ବାସ୍ତବ ଅନୁଭୂତି ପ୍ରଦାନ କରେ, ଠିକ୍ ହେବ। ତିନିଟି ଯାକ ଠିକ୍ ହେଲେ ଲାଷ୍ଟଟା କନଫର୍ମ ଭୁଲ ହେବ। ଆଉ ଏହା ପିଲାମାନଙ୍କର ଜଟିଳ ଭାବନାର ବିକାଶ କରିଥିବ, ଆଉ ଏଇ ଭୁଲ ହେବ। ତ ୟାର ସଠିକ ଉତ୍ତର ଡି ଅପସନ୍ଟି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ପରିବେଶ ସମସ୍ୟା ସୃଷ୍ଟିର ଏକ କାରକ ନୁହେଁ? ଜଙ୍ଗଲ ନିଆଁ, ଦ୍ରୁତ ଜନସଂଖ୍ୟା ବୃଦ୍ଧି, ପ୍ରାକୃତିକ ସମ୍ପଦର ସଦୁପଯୋଗ, ଗାଡ଼ି ମଟରର ବହୁଳ ବ୍ୟବହାର। ପ୍ରାକୃତିକ ପରିବେଶ ସମସ୍ୟା ସୃଷ୍ଟିର ଏକ କାରକ ନୁହେଁ କେଉଁଟି? ପ୍ରାକୃତିକ ସମ୍ପଦର ସଦୁପଯୋଗ ନୁହଁ। ଜଙ୍ଗଲ ନିଆଁ ସମସ୍ୟା, ଦ୍ରୁତ ଜନସଂଖ୍ୟା ବୃଦ୍ଧି ସମସ୍ୟା, ଆମର ଗାଡ଼ି ମଟର ବହୁଳ ବ୍ୟବହାର ମଧ୍ୟ ସମସ୍ୟା ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଖଣିଜ ପଦାର୍ଥ ଶରୀରରେ ତରଳ ପଦାର୍ଥର ଅବଶୋଷଣ ଏବଂ ସନ୍ତୁଳନ ବଜାୟ ରଖିବା ପାଇଁ ଜରୁରୀ ଅଟେ? ଲୌହ, କ୍ୟାଲସିୟମ, ସୋଡିୟମ, କ୍ଲୋରିନ୍। କୋଉଟି ଜରୁରୀ ଅଟେ? କ'ଣ ପାଇଁ? ତରଳ ପଦାର୍ଥର ଅବଶୋଷଣ ପାଇଁ, ସନ୍ତୁଳନ ବଜାୟ ରଖିବା ପାଇଁ ଆମର ସୋଡିୟମ ଜରୁରୀ ଅଟେ। ଓକେ, କାହାକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ? ଆମର କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆକୁ କୁହାଯାଏ। ଅପସନ୍ ବି ହେବ ୟାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଞ୍ଜାବ ଏବଂ ହରିୟାଣାରେ ଧାନ ଚାଷ ପାଇଁ କେଉଁଟି ଜଳର ମୁଖ୍ୟ ଉତ୍ସ? ବୃଷ୍ଟିପାତ, ଜଳସେଚନ, ଶ୍ରମିକ ଉପଲବ୍ଧତା, ଆର୍ଦ୍ର ମାଟି। କେଉଁଟି ହେବ? ଅପସନ୍ ବି ହେବ ୟାର ସଠିକ ଉତ୍ତର, ଜଳସେଚନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନ ମଧ୍ୟରୁ କେଉଁଟି ଭାରତର ସର୍ବାଧିକ ଲଙ୍କା ଉତ୍ପାଦନକାରୀ ରାଜ୍ୟ? କୋଉଟା ଭାରତର ସର୍ବାଧିକ ଲଙ୍କା ଉତ୍ପାଦନକାରୀ ରାଜ୍ୟ? ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, କେରଳ। ଆମର ଆନ୍ଧ୍ରପ୍ରଦେଶ ହେବ ଭାରତର ସର୍ବାଧିକ ଲଙ୍କା ଉତ୍ପାଦନକାରୀ ରାଜ୍ୟ। ମନେ ରଖିଥାନ୍ତୁ, ତେଲୁଗୁ ଲୋକମାନେ ଅଧିକ ଲଙ୍କା ଉତ୍ପାଦନ କରନ୍ତି ଭାରତର। ଫସ୍ଫରସର କାର୍ଯ୍ୟ କ'ଣ? ଫସ୍ଫରସର କାର୍ଯ୍ୟ ହେଉଛି ଦାନ୍ତ ଓ ହାଡ଼ର ବିକାଶ, ଶରୀରରେ ତରଳ ପଦାର୍ଥର ପିଏଚ୍ ନିୟନ୍ତ୍ରଣ, ମାଂସପେଶୀ ସଂକୋଚନର ନିୟନ୍ତ୍ରଣ, ସ୍ନାୟବିକ ଗତିର ସଞ୍ଚରଣରେ ସ୍ନାୟବିକ ଗତିର ସଞ୍ଚରଣରେ ଭୂମିକା। ଆମର ଫସ୍ଫରସର କାମ କ'ଣ ହେବ? ଆମର ଫସ୍ଫରସର କାମ ହେବ ଦାନ୍ତ ଓ ହାଡ଼ ଓ ଦାନ୍ତର ବିକାଶ କରାଇବା। ଓକେ, ଫସ୍ଫରସ, ସରି, ହଁ, ଫସ୍ଫରସ ଯୁକ୍ତ ଆମେ ଯଦି ଖାଦ୍ୟ ଖାଇବା ତେବେ ଆମର ହାଡ଼ ଓ ଦାନ୍ତର ବିକାଶ ଘଟିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମର, କ୍ୟାଲସିୟମ ଏବଂ ଫସ୍ଫରସ ବ୍ୟବହାର ଏବଂ ଧାରଣା ପାଇଁ କ'ଣ ଆବଶ୍ୟକ? କ୍ୟାଲସିୟମ ଏବଂ ଫସ୍ଫର ବ୍ୟବହାର ଏବଂ ଧାରଣା ପାଇଁ କ'ଣ ଆବଶ୍ୟକ? ଭିଟାମିନ୍ ଏ ଆବଶ୍ୟକ ନା ସି ଆବଶ୍ୟକ ନା ଡି ନା କେ? କେଉଁ ଭିଟାମିନ୍ଟି ଆବଶ୍ୟକ? କେଉଁଠି ହେବ? Vitamin D. Vitamin D ଯଦି ଆମେ ନେବା, ଦେଖନ୍ତୁ ପ୍ରାୟତଃ ଭିଟାମିନ୍ ଡି ଟାବଲେଟ୍ ଦିଆହେଉଥିବ ହେଲା। କ୍ୟାଲସିୟମ ମାନେ ଯାହାର ହାଡ଼ ଦୁର୍ବଳ ଥିବ, ଭିଟାମିନ୍ ଡି ଟାବଲେଟ୍ ଦେବେ। କ୍ୟାଲସିୟମ ଓ ଫସ୍ଫରସ୍ ବ୍ୟବହାର ଧାରଣା ପାଇଁ ଭିଟାମିନ୍ ଡି ଟାବଲେଟ୍ ଆବଶ୍ୟକ, ଏ ଭିଟାମିନ୍ ଡି ଆବଶ୍ୟକ। ଟାବଲେଟ୍ କଥା ମୁଁ କହୁନି, ଭିଟାମିନ୍ ଡି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ପରିବେଶକୁ ଜାଣିବା, ପରିବେଶର ଉନ୍ନତି ସାଧନ କରିବା, ପରିବେଶର ଉପାଦାନକୁ ଚିହ୍ନିବା, ପରିବେଶକୁ ବୁଝିବା ଓ ସଂରକ୍ଷଣ ପାଇଁ ଚେଷ୍ଟା କରିବା। ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ ହେବ? ଆମର ତାତ୍ପର୍ଯ୍ୟ ହେବ ଅପସନ୍ ଡି, ପରିବେଶକୁ ବୁଝିବା ଓ ସଂରକ୍ଷଣ ପାଇଁ ଚେଷ୍ଟା କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁଟି ପିଲାମାନଙ୍କର ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ଏକ ପନ୍ଥା ଅଟେ? କୋଉଟା ପନ୍ଥା ହେବ ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ଗୋଟେ ପନ୍ଥା? ପିଲାଙ୍କୁ ପଢ଼ିବାକୁ ବହି ଯୋଗାଇ ଦେବା, ନା ପିଲାଙ୍କୁ ପ୍ରଶ୍ନ ପଚାରିବା, ନା ପିଲାଙ୍କୁ ବାହାରକୁ ବୁଲେଇ ନେବା, ନା ପିଲାଙ୍କୁ ଅନେକ ବାସ୍ତବ ଜିନିଷ ଦେଖିବାକୁ, ଛୁଇଁବାକୁ, ଖେଳିବାକୁ ଦେବା? କୋଉଠି ଠିକ୍ ହେବ? ଆମର ଅପସନ୍ ଡି ଠିକ୍ ହେବ। ଓକେ, ପିଲାଙ୍କୁ ପଢ଼ିବାକୁ ବହି ଯୋଗାଇ ଦେବା ପରିବେଶ ପାଇଁ କ'ଣ ଦରକାର, କିନ୍ତୁ ପିଲାମାନଙ୍କୁ ବାସ୍ତବ ଜିନିଷ ଦେଖିବାକୁ, ଛୁଇଁବାକୁ, ଖେଳିବାକୁ ଦେବା, ଏଇସବୁ ଚାଲିବ। ଓକେ, କିନ୍ତୁ ଏଇଟା ହେବ ପୁରା ସଠିକ୍ ଉତ୍ତର। ଏଇ ଅପସନ୍ ଗୁଡ଼ିକ ଭିତରୁ ଏଇ ହେଉଛି ସବୁଠୁ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନ ପ୍ରାଥମିକ ଚିକିତ୍ସାକୁ ସଠିକ୍ କ୍ରମରେ ଲେଖ। କ'ଣ କ'ଣ ଦେଲା? ଶ୍ୱାସକ୍ରିୟା ପୁନଃସ୍ଥାପନ, ପ୍ରବଳ ରକ୍ତସ୍ରାବ ବନ୍ଦ କରିବା, ଆକସ୍ମିକ ଆଘାତର ଚିକିତ୍ସା କରିବା, ତୁରନ୍ତ ଉନ୍ନତ ଚିକିତ୍ସା ସହାୟତା ପାଇଁ ଯୋଗାଇ ଦେବା। ଆର ପ୍ରାଥମିକ ଚିକିତ୍ସାର ସଠିକ୍ କ୍ରମଟି କ'ଣ ହେବ? ସଠିକ୍ କ୍ରମଟି କ'ଣ ହେବ? ପ୍ରଥମେ ତୁରନ୍ତ ଉନ୍ନତ ଚିକିତ୍ସା ସହାୟତା ପାଇଁ ବ୍ୟବସ୍ଥା କରିବା, ତାପରେ ହେବ ପ୍ରବଳ ରକ୍ତସ୍ରାବ ବନ୍ଦ କରିବା, ତାପରେ କ'ଣ ହେବ ଆମର ଶ୍ୱାସକ୍ରିୟା ପୁନଃସ୍ଥାପନ କରିବା, ତାପରେ ଆକସ୍ମିକ ଆଘାତର ଚିକିତ୍ସା କରିବା। ତ ୟାର ସଠିକ୍ ଉତ୍ତର ହେବ ଆମର ଅପସନ୍ ଡି। ଓକେ, ପ୍ରଥମେ ତୁରନ୍ତ ଉନ୍ନତ ଚିକିତ୍ସା ସହାୟତା ପାଇଁ ବ୍ୟବସ୍ଥା କରିବା, ତାପରେ ପ୍ରବଳ ରକ୍ତସ୍ରାବ ବନ୍ଦ କରିବା, ତାପରେ ଶ୍ୱାସକ୍ରିୟା ପୁନଃସ୍ଥାପନ କରିବା, ଓକେ, ତାପରେ ଆକସ୍ମିକ ଆଘାତର ଚିକିତ୍ସା କରିବା ହେବ ଆମର ସଠିକ୍ କ୍ରମ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ ଜଳଜନ୍ତୁ ମଧ୍ୟରୁ କେଉଁଟିରେ ଗାଲିସି ନାହିଁ? କାହାର ଗାଲିସି ନାହିଁ? ଅକ୍ଟୋପସ୍ର, ସ୍କୁଇଡ୍ର, ନା ସାର୍କର, ନା ତିମିର? କାହାର ଗାଲିସି ନାହିଁ ପିଲାମାନେ? ତିମି ମାଛର ଗାଲିସି ନାହିଁ। ଓକେ, ସେ କେମିତି ଶ୍ୱାସକ୍ରିୟା କରେ କମେଣ୍ଟ ସେକ୍ସନରେ କୁହନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, 1916 ମସିହାରେ ପ୍ରସିଦ୍ଧ ଲକ୍ଷ୍ନୌ ଚୁକ୍ତି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? କାହା କାହା ମଧ୍ୟରେ ଲକ୍ଷ୍ନୌ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ବାଲ ଗଙ୍ଗାଧର ତିଲକ ଏବଂ ମହମ୍ମଦ ଅଲି ଜିନ୍ନାଙ୍କ ମଧ୍ୟରେ ଆମର କ'ଣ ହେଇଥିଲା? ପ୍ରଥମ ପ୍ରସିଦ୍ଧ ଯେଉଁ ଲକ୍ଷ୍ନୌ ଚୁକ୍ତି ହେଇଥିଲା ତାହା ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମର କ୍ୱେଶ୍ଚିନ୍ ନମ୍ବର 150, the last question, Mahatma ଗାନ୍ଧୀଙ୍କ ପ୍ରସିଦ୍ଧ ଦାଣ୍ଡି ଯାତ୍ରା କେଉଁ ଭାରତୀୟ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଦାଣ୍ଡି ଯାତ୍ରା ସହିତ କେଉଁ ଭାରତୀୟ ଜନ ଆନ୍ଦୋଳନଟି ଆରମ୍ଭ ହୋଇଥିଲା? ଖିଲାଫତ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ନା ଆଇନ ଅମାନ୍ୟ ଆନ୍ଦୋଳନ, ନା ଭାରତ ଛାଡ଼ ଆନ୍ଦୋଳନ? ତ କେଉଁଠି ଠିକ୍ ହେବ? ଆମର ଆଇନ ଅମାନ୍ୟ ଆନ୍ଦୋଳନ ଠିକ୍ ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆମର ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ନିହାତି ସବସ୍କ୍ରାଇବ୍ କରିବେ। ଓକେ, ମୁଁ ବାରମ୍ବାର ସବୁ ଭିଡ଼ିଓରେ କହୁଛି, କିଏ କରୁନାହାନ୍ତି। ଲାଇକ୍ କରିବେ ଭିଡ଼ିଓକୁ ଏବଂ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।